କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଚୌଦ୍ୱାର ଅଞ୍ଚଳର ଇଏ ହେଉଛି ଯେମିତି କାଶ୍ମୀର ଆଉ ଭାରତର ସମ୍ପର୍କ, ଇଏ ଦୁର୍ଗା ବସ୍ତିର ସମ୍ପର୍କ ଚୌଦ୍ୱାର ସହିତ ବହୁତ ପୂର୍ବ ଦିନର ପୁରୁଣା ବସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବସ୍ତି ପ୍ରାୟ 70 ବର୍ଷ ହେବ ଏଠି 5000ରୁ ଅଧିକ ଜନବସତି ଭାବେ 250 ଉର୍ଦ୍ଧ୍ୱ ପରିବାର ଏଠାରେ ବସବାସ କରିଆସୁଅଛନ୍ତି। ଏଇ ବସ୍ତି 1954 ମସିହାରୁ ବସ୍ତି ଚିହ୍ନଟ ହୋଇଥିଲା। 2014 ମସିହାରୁ 2ଟା ମହିଳା ଆରୋଗ୍ୟ ସମିତି, 14ଟି ସ୍ୱୟଂ ସହାୟିକା ଗୋଷ୍ଠୀ, 1986 ମସିହାରେ 1ଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ଯାହାକି ବର୍ତ୍ତମାନ ଅବସ୍ଥାନ କରିଅଛି ଏବଂ କିଛି ଛାତ୍ରଛାତ୍ରୀ ଅଧ୍ୟୟନ କରିଅଛନ୍ତି। ତାପରେ ଆପଣଙ୍କର ଗୋଟିଏ କ୍ଲବ ଅଛି କି ଯେଉଁ କ୍ଲବ କି ରେଜିଷ୍ଟ୍ରେସନ ନମ୍ବର 1840 ଓଡ଼ିଶା ସରକାରଙ୍କର 648/254 ବାରୁ ବୁଝିପାରୁଥିବେ ଇଏ କେତେ ପୁରୁଣା ବସ୍ତି। ଏବଂ 2ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି ଏଠି, ଏବଂ ଆପଣଙ୍କର ପ୍ରତି ଘର ପ୍ରତି ପରିବାର ଓଡ଼ିଶା ସରକାରଙ୍କର ଜଳ ଯୋଗାଣ ବ୍ୟବସ୍ଥା ଅଛି, ଇଲେକ୍ଟ୍ରିସିଟି ଆପଣଙ୍କର ଅଛି, ପ୍ରତି ପରିବାର ସରକାରଙ୍କର ମଧ୍ୟ ଖଞ୍ଜଣା ଦେବା ବ୍ୟବସ୍ଥା ମଧ୍ୟ ଚାଲିଛି। ଏବଂ ତା ସହିତ ପୌରପାଳିକା ଯେତେବେଳେ ତାଲିକା ବସ୍ତି ଯେଉଁ ସ୍ଥାନ ପାଇବ, ଦୁର୍ଗା ବଜାର ବସ୍ତି ଉନ୍ନୟନ କମିଟି ତରଫରୁ ଖବର ପାଇଲେ ଯେ ଆମ ବସ୍ତିଟି ସଂଯୋଗ ଭୁଲ ବଶତଃ କ୍ରମେ ହୋଇପାରିନାହିଁ, 11/2/2024 ଚିଠି ସଂଖ୍ୟା 42ରେ ଚୌଦ୍ୱାର ପୌରପାଳିକାରେ ଅଭିଯୋଗ କରାଯାଇଥିଲା। ଏହାର ଏକକିତା ନକଲ ମାନ୍ୟବର ସାଂସଦ ଭତୃରି ମହତାବ, ବିଧାୟକ ସୌଭିକ ବିଶ୍ୱାଳ, ମାନ୍ୟବର ଜିଲ୍ଲାପାଳ କଟକକୁ ପ୍ରଦାନ କରାଯାଇଥିଲା। ସମାନ ଅଭିଯୋଗ ମଧ୍ୟ 8 ନମ୍ବର ୱାର୍ଡ଼ର କାଉନସିଲର ତାଙ୍କ ଚିଠି ସଂଖ୍ୟା 31/24/2024 ପୌରପାଳିକାଙ୍କୁ ଅଭିଯୋଗ କରିଥିଲେ। ବସ୍ତି ବାସିନ୍ଦାଙ୍କ ମିଳିତ ଉଦ୍ୟମ ଏବଂ ସର୍ବୋପରି ମୋ ସହିତ ଯେତେବେଳେ ସମ୍ପର୍କ ବସ୍ତି ବାସିନ୍ଦାମାନେ କଲେ, ମୁଁ ତା'ର ହସ୍ତକ୍ଷେପ ପାଇଁ ଚୌଦ୍ୱାର ପୌରପାଳିକାକୁ ଅଧିବେଶନ ନମ୍ବର ଆମର ଯିଏ ଅଛନ୍ତି ଉପନଗରପାଳ ତାଙ୍କୁ ମୁଁ ଅନୁରୋଧ କରିଥିଲି ଏବଂ ସେ ମଧ୍ୟ ଆମକୁ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ହାତ ମଧ୍ୟ ବଢ଼ାଇଛନ୍ତି ଏ କାର୍ଯ୍ୟକ୍ରମରେ। ତେଣୁ 2336/23 ଏ ଚିଠି ଆପଣଙ୍କର, ଯେଉଁଟାକି ଆମର ପୌରପାଳକୁ ବା ଆପଣଙ୍କର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ସେ କମିଶନର ସେ ଆକୁ ପ୍ରେରିତ କରିଛନ୍ତି ଜିଲ୍ଲାପାଳଙ୍କ ପାଖକୁ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ। ମୋର କହିବାର କଥା ହେଲା, ବର୍ତ୍ତମାନ ଯେହେତୁ ଆମେ ଏ ବସ୍ତିରେ 70 ବର୍ଷ ହେଲା ରହିଆସିଲୁଣି ଏବଂ ଯେଉଁମାନେ ଆମର ସରକାରଙ୍କର ନିୟମ ଅନୁସାରେ ଯଦି ଗୋଟିଏ ପ୍ରାଇଭେଟ୍ ଲ୍ୟାଣ୍ଡରେ ଜଣେ 12 ବର୍ଷ ରୁହେ, ସେ ପ୍ରାଇଭେଟ୍ ଲ୍ୟାଣ୍ଡଟା ମଧ୍ୟ ସେ ଲୋକ ନାଁରେ ହୋଇପାରେ, ଏଇଟା ହେଉଛି ଆମର ଜୁଡ଼ିସିଆଲ କଣ୍ଡିସନ ଅନୁସାରେ। ଯେହେତୁ 70 ମସିହାରେ ଆମେ ରହିଲୁଣି, ଏ ପ୍ରାୟ ଆପଣଙ୍କର 50ରୁ 60 ବର୍ଷ ଏଭବ୍, ସରକାର ଆମକୁ ଏ ବସ୍ତିର ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ ଏବଂ ତାଙ୍କ ସହିତ ଆମ ବସ୍ତି ଆମେ ମିଶିକି ସମସ୍ତେ ଯିବୁ। ଏବଂ ମୋର ବିଶ୍ୱାସ ଅଛି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ସେ ନିହାତି ନିର୍ଦ୍ଦେଶ ଦେବେ ଏବଂ ଜିଲ୍ଲାପାଳ ଏହାକୁ ସୁପାରିଶ କ୍ରମେ ଆମେ ଆମର ବସ୍ତିର ମାନ୍ୟତା ପାଇବୁ। ତା ସହିତ ଆମକୁ ଖୁବ୍ ଶୀଘ୍ର ଯାହା ସରକାରଙ୍କର ଅଛି ଦବାର ବା ତହସିଲଦାରଙ୍କର ଯାହା ଅଛି ନିୟମ ତାକୁ ପାଳନ କରିବୁ ଏବଂ ଆମେ ଆମର ଦେୟ ଦେଇ ଆମ ସମ୍ପତ୍ତିକୁ ଆମ ନାଁରେ କରିବା ପାଇଁ ବନ୍ଦୋବସ୍ତ ଆରମ୍ଭ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।